କଳିଯୁଗରେ ବ୍ରହ୍ମା ଅପୂଜ୍ୟ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ସଂହାରକର୍ତ୍ତା। କିନ୍ତୁ ଯେବେ ଏହି ତିନି ଠାକୁରଙ୍କର ଏକତ୍ର ପୂଜା ଅର୍ଚ୍ଚନା କରାଯାଏ ସେତେବେଳେ ସର୍ବ ଇଚ୍ଛା ପ୍ରାପ୍ତି ହୁଏ ଓ ସବୁରି ମନସ୍କାମନା ପୂରଣ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତିନି ଦେବତାଙ୍କ ପୂଜାର ଫଳ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜା କରି ମିଳେ। ଏହି ବିଷୟରେ ନୀଳ ସୁନ୍ଦର ଗୀତାରେ ଏକ ସୁନ୍ଦର କାହାଣୀ ରହିଛି। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ଜଗନ୍ନାଥ ନାମ ଧରି ରହିବାର କାରଣ ପଚାରିବାରୁ ପ୍ରଭୁ ଉତ୍ତର ଦେଲେ, କଂସ ଅତ୍ୟାଚାରରୁ ରକ୍ଷା ପାଇବାକୁ ସେ ଗୋପରେ ରହିଲେ। ତାଙ୍କ କାମ ଥିଲା ଅନ୍ୟ ଗାଈଆଳ ପିଲାମାନଙ୍କ ଭଳି ବାଛୁରୀ ଜଗିବା। ଏପଟେ କଂସ ଦେବତାମାନଙ୍କୁ ନେଇ ନିଜର ଦାସ ରୂପରେ କାମ କରାଉଥିଲେ। ଶ୍ରୀ ବିଷ୍ଣୁ ମଥୁରାରେ ଜନ୍ମ ହୋଇ ଗୋପରେ ବଢ଼ିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ଓ ସେ ହିଁ କଂସ ମୃତ୍ୟୁର କାରଣ ହେବେ ବୋଲି କହିଥିଲେ। ହେଲେ ଏଥିରେ ଦେବତାମାନଙ୍କୁ ସନ୍ଦେହ ହେଲା ଓ ବ୍ରହ୍ମା ଏହାର ତଦନ୍ତ କରିବାକୁ ବାହାରିଗଲେ। ସେ ଆସି ଗୋପରେ ପହଞ୍ଚିଲେ, ସେଠି କୃଷ୍ଣଙ୍କୁ ନ ପାଇ ବୃନ୍ଦାବନ ଯାଇ ଦେଖିଲେ ଯେ କୃଷ୍ଣ ଗୋପ ବାଳକମାନଙ୍କ ସହ ଖେଳୁଛନ୍ତି, ବନଭୋଜି କରୁଛନ୍ତି। ସେଠି ସେ ଯାହାକୁ କୃଷ୍ଣ ବୋଲି ଭାବିଥିଲେ ସେ ଅନ୍ୟ ପିଲାଙ୍କ ଅଇଁଠା ଖାଉଥିଲେ। ହେଲେ ପ୍ରଭୁ କିପରି ଅନ୍ୟଙ୍କର ଅଇଁଠା ଖାଇବେ, ଏହା ଅସମ୍ଭବ ବୋଲି ସେ ଭାବିଲେ ଓ କୃଷ୍ଣଙ୍କୁ ଚିହ୍ନି ପାରିଲେନି। ଏହି ସମୟରେ କୃଷ୍ଣ ବାଛୁରୀ ଗୋଡ଼ାଇ ଆଣିବାକୁ ଗୋପ ବାଳକମାନଙ୍କୁ କହିଲେ। କୃଷ୍ଣଙ୍କୁ ପରୀକ୍ଷା କରିବା ଲାଗି ବ୍ରହ୍ମା ବାଛୁରୀମାନଙ୍କ ସହ ଗୋପ ବାଳକମାନଙ୍କୁ ହିଁ ହରଣ କରିନେଲେ। ଏପଟେ ଗୋପରେ ଚହଳ ପଡ଼ିଗଲା, ସେତେବେଳକୁ ନା ବାଛୁରୀ ନା ଗୋପ ବାଳକ କେହି ବି ଘରକୁ ଫେରିନଥିଲେ। ନିଜ ପୁତ୍ର ଓ ନିଜ ବାଛୁରୀକୁ ନ ପାଇ ଗୋପାଳୁଣୀମାନେ କାନ୍ଦିବାକୁ ଲାଗିଲେ। ଏପଟେ କୃଷ୍ଣ ମଧ୍ୟ ଘରକୁ ଫେରିନଥିଲେ। ଗୋପାଳୁଣୀମାନେ ଭାବିଲେ ଯେ ବୋଧହୁଏ ଏହି ବଦମାସ କୃଷ୍ଣ ହିଁ ଗୋପ ବାଳକମାନଙ୍କୁ ଯମୁନାରେ ବୁଡ଼େଇ ମାରି ଦେଇଥାଇପାରେ। ଏକଥା ରାଜା ନନ୍ଦଙ୍କ କାନରେ ପଡ଼ିଲା ଆଉ ସେ କଥାରୁ କ୍ରୋଧିତ ହୋଇ ନନ୍ଦ ରାଜା କୃଷ୍ଣଙ୍କୁ ଖୋଜିବାକୁ ବାହାରିଲେ ଓ ତାଙ୍କୁ କଦମ୍ବ ମୂଳରେ ଶୋଇଥିବାର ଦେଖି ଛାଟରେ ପିଟିବାକୁ ଲାଗିଲେ। ଏଥିରେ ନନ୍ଦରାଜାଙ୍କର ବି କୌଣସି ଭୁଲ ନଥିଲା, କାରଣ ସକାଳ ହେବା ମାତ୍ରେ ଲକ୍ଷେ ଭାର ଦୁଗ୍ଧ କଂସକୁ ଦେବାର ଥିଲା। ଯଦି ବାଛୁରୀ ନ ଆସିବେ ଆଉ ଗାଈ ଦୁଆ ନ ହେଇପାରିବ ତେବେ କଂସର କୋପରୁ ବଞ୍ଚି ହେବ ନାହିଁ। ଏଇ କଥା ଭାବି ନନ୍ଦ ଦୁଃଖିତ ହୋଇପଡ଼ିଲେ ଆଉ ନନ୍ଦଙ୍କର ଏଇ ଦୁଃଖ ଶ୍ରୀକୃଷ୍ଣ ଜାଣିପାରିଲେ। ବ୍ରହ୍ମା ଏସବୁ କାଣ୍ଡ ରଚିଥିବା ସେ ଜାଣିପାରି ନିଜ ଦେହରୁ ବାଛୁରୀ ଓ ଗୋପାଳ ବାଳକମାନଙ୍କୁ ସୃଷ୍ଟି କଲେ। ମୁହୂର୍ତ୍ତକ ମଧ୍ୟରେ ବାଛୁରୀ ଓ ଗୋପ ବାଳକମାନେ ଗୋପରେ ପହଞ୍ଚିଗଲେ ଓ ନନ୍ଦ ରାଜା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଧରି ଗୋପ ଅଭିମୁଖେ ବାହାରି ପଡ଼ିଲେ। ହେଲେ ବ୍ରହ୍ମାଙ୍କ ଯୋଗୁଁ ଗୋପ ଦୁଃଖରେ ଥିଲା ଏବଂ କେତେ ମା ଯେ ତାଙ୍କ ସନ୍ତାନ ବିରହରେ ଲୁହ ଝରାଉଥିଲେ। ଏ କଥା କୃଷ୍ଣଙ୍କୁ ଦୁଃଖିତ କଲା ଆଉ ବ୍ରହ୍ମାଙ୍କର ଏପରି ଏକ କାର୍ଯ୍ୟକୁ ସେ କ୍ଷମା କରିପାରିଲେ ନାହିଁ ଓ ଅଭିଶାପ ଦେଲେ ଯେ କଳିଯୁଗରେ ବ୍ରହ୍ମା ଅପୂଜ୍ୟ ରହିବେ, କଳିଯୁଗରେ ବ୍ରହ୍ମା ଅପୂଜ୍ୟ ରହିବେ, ଅପୂଜ୍ୟ ରହିବେ, ଅପୂଜ୍ୟ ରହିବେ। ଇତିମଧ୍ୟରେ ସତର ମାସ ବିତିଗଲା। ଯେତେବେଳେ କୃଷ୍ଣଙ୍କର ଅଭିଶାପ ବିଷୟରେ ବ୍ରହ୍ମା ଜାଣିଲେ ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁକ୍ତ କରିଦେଲେ। ଅଭିଶାପରୁ ମୁକ୍ତି ନିମନ୍ତେ ସେ ଏକାମ୍ର ଚିତ୍ତରେ ଶ୍ରୀକୃଷ୍ଣଙ୍କ ସ୍ତୁତି କରିଲେ ଓ ଶେଷରେ ଶ୍ରୀକୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଲେ, ମୁଁ କଳିଯୁଗରେ ଦାର ବ୍ରହ୍ମ ଭାବରେ ପୂଜା ପାଇଲି, ବ୍ରହ୍ମ ଭାବରେ ପୂଜା ପାଇଲି। ଆପଣ ମଧ୍ୟ ସେଠି ପୂଜିତ ହେବେ, ଆପଣ ମଧ୍ୟ ସେଠି ପୂଜିତ ହେବେ, କିନ୍ତୁ ଆପଣଙ୍କୁ ସେଠି କେହି ଚିହ୍ନି ନ ପାରିବେ, କେହି ଚିହ୍ନି ନ ପାରିବେ, କେହି ଚିହ୍ନି ନ ପାରିବେ, କେହି ଚିହ୍ନି ନ ପାରିବେ। ଆପଣ ସେଠାରେ ସୁଭଦ୍ରା ରୂପେ ବିଦ୍ୟମାନ ହେବେ, ସୁଭଦ୍ରା ରୂପେ ବିଦ୍ୟମାନ ହେବେ। ମାର୍କଣ୍ଡେୟ ଭଳି ମହାନ ଋଷିମାନେ ଏକଥା ଜାଣିଛନ୍ତି ଓ ସୁଭଦ୍ରା ଋଷିମାନଙ୍କ ଠାରୁ ବ୍ରହ୍ମା ଭାବରେ ପୂଜିତ ହୁଅନ୍ତି। ମାନ୍ୟତା ଅନୁସାରେ ବଳଭଦ୍ରଙ୍କୁ ମହେଶ୍ୱରଙ୍କର ରୂପ ବୋଲି କୁହାଯାଏ। ଅତଏବ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରୂପରେ ଶ୍ରୀମନ୍ଦିରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପୂଜା ପାଉଛନ୍ତି। ତେଣୁ ତାଙ୍କ ପୂଜାରେ ଭକ୍ତମାନଙ୍କର ମନବାଞ୍ଛା ପୂରଣ ହୁଏ। କି ଅଦ୍ଭୁତ ଏ କାହାଣୀ!
ଆଉ କେତେ ଅଦ୍ଭୁତ ସେ କଳା ଠାକୁର।